Hi friends, this is Vivek Saina Blogs. This is my new YouTube channel. Please like, share, comment, subscribe my new YouTube channel. Thank you. हमें जो बैठो तो एट का आपका सही डा मोटा डा ठीक सही डा बढ़िया वीडियो भी अच्छा मतलब पूरा दो घंटा मोटा बॉर्डर बॉर्डर ट्रे ठीक ठाक चल रही किसी प्रॉब्लम अरे बॉर्डर बॉर्डर ट्रे क्यों ट्रे यार दी यार गुट्टा ये दी डा भाई डा मिस दे मौसा सर गुट्टा मौसा सर यार रक्तिकांत मल्लिक आतीश्री मल्लिक दिव्य मैडम पलिला कि कह पारे ना प्रधान प्रधान बाट देखा है प्रधान बाट देख हसला कह पलिया फरिया गाच लगे कह आनी दब जीबा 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 ए सुभाष भाई ए सुभाष भाई सुभाष भाई एटिक आस कर दबा बासंती पर हूँ मार कौन कहनी उर्मिला बेहरा ठीक गोटे जो कनकलता ना जो ये कनकलता जेना पुओ से चेरानी बस ना खरा फिल्टर पड़ पार क्या
ଦୂରେ କୁଆଡ଼େ ଚାଲିଲ କାଲି ନା ରବିବାର ମୁଁ ଖାଇବି ବାହାରେ ଖାଇବି ଫୋନ କରିଥିଲ ଇଏ ଅର୍ଜୁନ ଆସିଲା ସିଏ ଆସୁଛି ତା କହିଲେ ଶୋଇ କୋଠିକି ଆସିବ କାହିଁକି ଆସିବ ଲୋକ ଅଧ ନେଇକି ପଳେଇଲେଣି କା ପଟେଲ କଡ଼ା ଜାଣିଛି ସେ କ'ଣ କରୁଛି ମୁଁ ଦେଖୁଛି ସେଥିରେ କିଏ ମାରୁଛି କ'ଣ କରୁଛି ମୁଁ ଦେଖୁଛି ହେଲା ଯାଇ ଟିକେ ଓଆରଏସ୍ ମୈତପୁର ହଁ ହଁ କାଲି ଦେଖଉଥିଲ ଖାଲି ଓଆରଏସ୍ ପାଣି କରି ଦେଇଦେବୁ ଟିକେ ଚାହା ପିଇ ମିଳି ଘରକୁ ସେଟା ଏଇଠୁ ଘରେ ଚା ଗୋଟେ ନାଲିଆ ବଲ୍ ଦେବ ହେଲା ନା ରାତିର ଥଣ୍ଡାରେ କିଏ ରସିକିଆ ବଗେରେ ଭଳ ଥିଲା କାଠିଆ ନଟା ବୁଲ ପୁଣି ଏଥିରେ ଆଇଲେଣି ଏମାନଙ୍କ ଯେତେ ତ କୁକୁଡ଼ା ସେତେ ସର୍ଟ ସୁଭାଷ ଭାଇ ଲାଷ୍ଟ
ଘର ଅଦା ପକଉଛି ସନ୍ଧ୍ୟାବେଳେ ଅଦା ଲବଙ୍ଗ ପଡିବ ଘରେ ଗୁଜୁରାତି କିନ୍ତୁ ଏଠି ଆସିକି ଦେବ ତାପରେ ସରସ୍ୱତୀ ସାହୁ ସରସ୍ୱତୀ ଗଲା ରାଜୀବ ଯୋଉ ମାଗିଥିଲା ମାନେ କଟା କଟା କର କେତେ ଅଛି ଚବିଶ ଅଛି କେତେ ହବ ବୟାଳିଶ କରିବ ଭେଟିବ ନେଲେ ଫେବୃଆରୀ କି ଫାଇନାଲ କରିବ ଇଲେକ୍ସନ ଏବେ ଯାହା ଆନ୍ଦୋଳନ କରୁଛ କରିବ ୟା ପରେ ଶୁଣିବ ନିଜେ ଏଇଟା ଯୋଉ ହବ କଣ ମୁଖ୍ୟମନ୍ତ୍ରୀ ଇଲେକ୍ସନ ଏଇଟା ଯୋଉ ହବ ଏଇଟା ସିଏମ୍ ଇଲେକ୍ସନ ଏମ୍ ଏଲ୍ ଏ ସିଲେକ୍ସନ ହବ ତାପରେ ସିଏମ୍ ଠିକ ଆମେ କାହାକୁ ଦେବା ସିଏମ୍କୁ ଦେବା ନା ଏମ୍ଏଲ୍ଏ କୁ ଦେବା କିଛି ବସ ଏଇଠି ବସିବ ଛୋପ ପାଞ୍ଚ ଗୋଟେ ତାର ଛୁଆ ନା କେହି ଅଧିକ ମାଗୁଛନ୍ତି କି ଏକ୍ସଟ୍ରା ମାଗୁଛନ୍ତି କି
ମାଗିଲେ କହିବୁ ମତେ ହେଲା, ମାଗିଲେ ମତେ କହିବୁ କଣ କହୁଛନ୍ତି ଦେଖିବା। ବୁଝିଲେ ବିଶେଷ କରି ଠିକ ଅଛି। ଆମେ ଏଇଠି ଯୋଉ ବସ୍ତା ହଉଥିଲା ବଢିଆ ଥିଲା, ତୁ ଯୋଉ ବାଟୁଥିଲୁ ନା ଠିକ ବସ୍ତା ଟିକେ ଆଗ ଟୁକେ ଏଠି ସବୁ ରେକର୍ଡିଂ କରୁଛି ସେଇ ଦେଖା ସବୁ ଆସିବେ ପୁରା ଗୋଟେ ଗୋଟେ କରି ସେଠି ମୁଁ ତ ମ୍ୟାଡମ କଥା ଦେଇଛି ସବୁ ଇଏ ଯାଇଛି ଇଏ ଆଉ ଇଏ ଆମର ଯିଏ ଦଉଛି ଲାଙ୍ଗା ଆଉ ଯିଏ ଦଉଛି ଏଇଟା ହାରାମିଙ୍କ କଥା ତା କିନ୍ତୁ ପ୍ରକାଶ କଥା ହେଇଛି ମ୍ୟାଡମ ସହିତ ଏଇଠି କରୁଥିଲେ ନିରହ ହରିକା ଏଇଠି ବସିକି ଯୋଉ ମିଟିଂ ଦିନ କରୁଥିଲେ ଟିକେ ଇଏ ନେଇଚାଲ ଛିଞ୍ଚଟା ନେଇଚାଲ ଡ୍ରେସିଂ ପାଉଡର ଟିକେ ଆଣ ମୁଁ ତାକୁ କାଢ଼ିଦିଏ ମୋବାଇଲ ହେଲା ଏ ଲୋକଟା ଯଦି ଫୋନ କଲା ତାକୁ କିଏ କିଏ ଆରେ ଯେତେ ଦଉଛନ୍ତି ଟ୍ରେଟ ଆଉ ଲକ୍ଷ୍ୟ କରିନି ଧର କୁକୁଡ଼ା ଦୋକାନଟା ଆଉ ସେ ଆସିବନି କଣ ଏବେ ଆମେ ଆସିବା କଥା ମୁଁ ତମମାନଙ୍କୁ ୟୁଜ୍ କରିନି ବଢିବ ଆଣି ମତେ ସବୁ ଡରେଇ ବାହାରିଆ କଣ ତୁ ସେ କରିବ ଆଲୋକ ଏଠି ଲେଖି ଗଣୁଥିବୁ ତ ସେ ଏଇଠି ଠିଆ ହେଇକି ଅଧିକ ବଧିକ କି କମ୍ କମ୍ ଯାଉଛି ଦେଖୁଥା ଗଣୁଥିବା ଅଧିକା କେଉଁଠୁ ଯାଉଛୁ କି କମ୍ ଯାଉଛୁ ଲକ୍ଷ୍ୟ କରୁଥିବୁ ଯିବ।
तुम एरिया दबा बुझे जन हर जन टोटा शहे कोड़े टाइम भाग कर
ମାଡି ବସ ମାରିଦବ ରେ ତାକୁ ମାନେ ପ୍ରାୟ ଛଅ ସାତ ମାସ ପୂର୍ବରୁ ତମେ ଏଲ୍ ଆଇ ସି ଅଛି ତା ସହିତ କଥା ହବ କିଏ ତମ ଏରିଆ କେଉଁଠି ମଧୁଳ ସବୁ ଥିବ ସୁଧାକର ଥିବ ସୁଧାକର ଏଲ୍ ଆଇ ଉପରେ ମାମୁଟା ଆଡ଼ଜଷ୍ଟ ହେଇଥିଲା କ'ଣ ସେଇଠି ମାମୁ କିଛି କହୁନାହାନ୍ତି ତୁ ମତେ କାଲିକି ଭିଡ଼ିଓଟା ହେଇନା ଆମେ ଗ୍ରୁପ୍ରେ ଛାଡ଼ିବା କଥା ହେଇଥିଲା ଫଟୋଟା ଯେଉଁ ମୁଁ ଭିଡ଼ିଓ ଛାଡ଼ିଲି ଫଟୋଟା ଯଦି ଛାଡ଼ିଲେ ନା ସେ ହଁ ସେଇଟାରେ ରାଜୀବ ବି ତାଙ୍କୁ ସବୁ ଡାକ୍ତରକୁ ବର୍ତ୍ତମାନ ନାହିଁ ତୁ ମତେ ମାଗୁଥିଲି ଭିଡ଼ିଓଟା ମୁଁ ଗୋଟେ ଭିଡ଼ିଓ କରିଥିଲି ସେ ଭିଡ଼ିଓ କରିଥିଲି କହିବ ତାପରେ ଯଦି ମୁଁ କରି ଦେଇପାରିବିନି ମାମୁ ସହିତ କଥା ମୁଁ କହୁନା କେଉଁ ମାମୁଁ ଏଠି ମୋ କେଉଁ ମାମୁଁ ପେଠ ପଡ଼ିବନି ଅଫିସିଆଲି ଅଫିସର ଅନୁସାରେ କଥା ଫାଷ୍ଟ କ୍ୱେଶ୍ଚନ୍ ମୁଁ ସେଇଟା କରୁଛି ମୁଁ ମୋ ପାଇଁ ମୁଁ କରୁଛି ବେଶୀ ରଙ୍ଗ ଦେଖେ ଟୋଟାଲ୍ ଦେବିନି ଡିଲିଟ୍ ମାରିଦେବି ଯା କ'ଣ କରିବା କଥା କର ମାନେ ମୋତେ ଭିଡ଼ିଓ ମାଗୁଛନ୍ତି କିଏ ଏଇ ରାଜୁ ମାଗୁଛି ଆଉ କିଏ ମଳକୁ ସୁଧାକର କାଳେ ମାଗୁଥିଲା ବୁଝିପାରୁଛନ୍ତି ଭଦ୍ର ଥିଲା ଏଇଠି ସବୁ ସାହାଯ୍ୟ ପାଉଛି ତମେ ଇଆରେ ମାରିବ ନା ଲାଷ୍ଟ ଅଛି ଆଉ
ନାଇଁ ତ ସାରେ ମ୍ୟାଡ଼ାମ୍ କହୁଛନ୍ତି ପଚାର ଦଶ ଦଶ ସେଇଠି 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 ପଚାର ଥଣ୍ଡା ପାଇଁ ମେଡ଼ିସିନ୍ ସାର ମ୍ୟାଡ଼ାମ୍ ଅଛନ୍ତି କଥା ହଁ ହ୍ୟାଲୋ ଯିଏ ଆସ ଭାଇ ସେ ସାର ମ୍ୟାଡ଼ାମ୍ ପଠେଇବି ସମସ୍ତେ ଗୋଟେ ଏକ ଭିତରେ ଲିଡର ହଉଛି ଫୁକୁଲ ବୁକୁଲ ଖାଲି ପ୍ରେସର ଟିକେ ଦେଲେ ଫୁକୁଲ ବୁକୁଲ ଇଏ କାମ ଟାଣି ଦେଇ ଗଲା ଲଙ୍କା ମାରିଦେବି ଜାଣିପାରିବେ ସେଟର ଆଣି ମୋତେ ଦେଖେଇବ କିଛି କହୁନି ବୋଲି କେତେ ଯେତିକି ପୁରା ଭଡ଼ା କାହିଁକି ମୁଁ ବସିଛି କରିଛନ୍ତି ଯେଉଁମାନେ ପାଠ ପାଇଥିଲେ ମୁଁ ଲକ୍ଷ୍ୟ କରିଛି ଏଥିରେ ଅଧିକାଂଶ ଲୋକ ସେ ଲୋକ ଆସିବ ସେଇଥିପାଇଁ ମନେ ହେଉଛି କାହାକୁ ପୁରେଇଛି ମୁଁ ସେଇଥିପାଇଁ ମାନେ ଆଧାର କାର୍ଡ଼ ଚେକ୍ କରେ ମୁଁ ସେଇଥିପାଇଁ ସୁଭାଷ ମାନେ ଆଧାର କାର୍ଡ଼ ଚେକ୍ କରିବି ତାପରେ ଯାଇକି ଦେବି ଏଇଟା ବଦମାସର ଗୁରୁ ସାର ଆମର ଆଉ ଆସିନାହାନ୍ତି ଆମ ଭାଇ ଗୁଡ଼ାକ ବି ଆସିନାହାନ୍ତି ଏଇ ରମାକାନ୍ତ ବେହେରା ଖର୍ଚ୍ଚ କ'ଣ କରିବି ସେଇଥିପାଇଁ ଇଏ କରୁଛି ଆଠର ଯେଉଁ ଲୋକ ଆସୁଛନ୍ତି ଏଥର ସେଇ ଲୋକ ଆସୁଛନ୍ତି ଏକ୍ସଟ୍ରା ଯୋଉଟା ରହିବ ମୁଁ ରଖିଦେବି ଭାରି ଦେବ ଲୋକ ଦେଖିବ ନ ନେଲେ ରଖିଦେବ ଭାରି ସେ ଖଜ ଖଜ ଦେବ ସେଥିରେ ଦେଖାଯିବ କିଛି କହିବ ଆରାମ ଯାତ୍ରା ଗେଟ୍ଟା କେତେ କେଉଁଠି ହେଲା ଗୋଟେ ଗେଟ୍ ଥିଲା ନେଇଗଲା ନେଇଗଲା ବା ଆଣିବା ନୂଆ ଦେଖିଛି ପଟର ନେଇପାରିଲା ଆଇ ଭୂମିକା ହେଲା କେତେ ଏକ୍ସଟ୍ରା ଭାଇ ମୁଁ ମନା କରୁଛି ସିଧା ମନା କରିଦେବି ତୁ କିଏ ହେଇଟା ମ୍ୟାଡ଼ାମ୍ କହିଛେ କି କଥାଟା କ'ଣ ତା ପାଖ ଠିକ ଆରେ କାର ଏଟା ଆରେ ଧରିବା ପଚାଶ ପଚାଶଟା ମରିଯାଏ ଗା ନା ନା ବେଶୀ ଟାଇଟ୍ କରିବ ଟାଇଟ୍ କରିବ ଏ ସେ ଟ୍ରେନ୍ କେତେ ଲେଖା ଆସିଛି ପଇଁତିରିଶଟା ପଚାଶଟା ଧରିବ ମରିଯିବ ଏଟା ଅଧା ତାଙ୍କ ପାଇଁ ହଜେ ଏଇ ଆଉ କେତେ ରହିଲା କୋଡ଼ିଏଟା ଏଗାରଟା ଟ୍ରେ ଏଗାରଟା ହେଲେ କେତେଟା ଟ୍ରେ ଆସୁଛି ଗୋଟେ ଟ୍ରେରେ ପଇଁତିରିଶ ତିରିଶଟା ପଇଁତିରିଶ ଏଗାର ତିରିଶ ତେତିଶ ଏଗାର ପଇଁତିରିଶ ଆଉ ସାଢ଼େ ତିନିଶହ ଚେୟାର ରହିଲେ ସାତଶହ ଚାରିଶହ ପାଖାପାଖି ରହୁଛି ବୁଝିଲେ ଏଇଠି କାତା ବୁଲାଇଲି ଏ ଟ୍ରେ ଯେତିକି ଗୋଟେ ଟ୍ରେରେ କେତେଟା ରହୁଛି ପଇଁତିରିଶ ପଇଁତିରିଶ
ମୋ ଭିଡ଼ିଓଟା ଚଳିବ ମୋ ଲାଷ୍ଟ ଟାଇମ୍ ବଢ଼ିଆ ତା ଡାଟା ସରିବ ମୋର କ'ଣ ଗୋଟେ ମୁଁ ଦାମ ବଡ଼ ହୋଇଯାଏ ସୁଟିଂ କୁଡ ହୋଇ ଏକ୍ସଟ୍ରା କାହିଁ ନନ ଏକ୍ସଟ୍ରା ଗୋଟେ ନବ ମାନେ ଭିଡ଼ିଓ କରିକି ମ୍ୟାଡ଼ାମ୍କୁ ଦେବେ ମ୍ୟାଡ଼ାମ୍ ଆସିବେ ମ୍ୟାଡ଼ାମ୍ ମୋତେ କହିଛ ନା ମ୍ୟାଡ଼ାମ୍ କାହିଁ ଆସିବେ ମ୍ୟାଡ଼ାମ୍ ଆସିବେ ମ୍ୟାଡ଼ାମ୍ ଚେୟାର୍ଟେ ବସେ ବସୁନାହାନ୍ତି ମୁଁ ଭିଡ଼ିଓ ଚଲେଇଛି ଏଠାରେ ମୁଁ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ସୋ କରୁଛି କାମ ଶେଷ ଗୋଟେ ଚ୍ୟାନେଲ ମୁଁ କୁକୁଡ଼ା ଭିଡ଼ିଓ ଟୋଟାଲ ସୁବାଷ ସାର୍ ଆଲୋକ ଗଳି ଦେଲି ଟିକେ ର ଯାହାର ଆସିବ ତାରି ଆଧାର କାର୍ଡ଼ ଆଣିବି ତ ଦେବୁନି ମୁଁ କହିବି ମ୍ୟାଡ଼ାମ୍ ମୋତେ ଏଠି କେଉଁ କ'ଣ ରଖିବେ କାଠିଆ ଭଡ଼ା ପଚାଶ କୁକୁଡ଼ା ଛୁଆ ଦୁଇଟା ଦେଇଦେଲି ଲିଷ୍ଟ ଦେଲ ଟିକେ ଯିବୁ ର କଣ ଦେଖି ଯା କାହାର କାହାର ଖଜାଇ ଖଜାଇ କାହାର ରେ କାହାର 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 କିଏ କାହାର କାହାର ସବୁ ମାନେ କାହାର ମୁଁ ଏଇଥିପାଇଁ ତାଙ୍କର କମଳା ଆଇନ ହେଇଯାଇଛି କାଗଜଟା ମାନେ ସେ ତାର ତାଙ୍କ ସିଗ୍ନେଚର୍ଟା ଅଛି ହେଲା ଖଜାର ଏଇ ଯୋଉ ଶାନ୍ତିଲତା ମୁଖୀ ହେଲା ଖଜାର
ଶାନ୍ତି ଲତା ମିଶ୍ରୀ ମାଳତୀ ଦାସ କବିତା ଦାସ ପଚିଶରୁ ପଚସ୍ତରି କେତେଟା ହେଲା ରେ ତମ କାଗଜରେ ଯୋଡ଼ିଟା ଖାଇବି ସେଠି ତମର ସେଠି ସିଗ୍ନେଚର ପଳେଇଛି ହେଲା କୁଣ୍ଡୁ କୁଣ୍ଡୁ ହଁ ଏବେ କହିଥିଲେ ନା ତମର ସେଟା ହେଇଯିବ କୁଣ୍ଡୁ ନା କୁଣ୍ଡ ରାସ୍ତା କମ୍ପାନୀ ଆଗେ ନା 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 ପଚିଶ ମାନେ ପଚିଶ ଅଧିକ ଦେବନି ପଚିଶଟା ହେଇଥିଲା ଗଣିତ ଆଗ ପଚିଶଟା ହିଁ ପଚିଶଟା ଦବ କଢା ହେଇଛି ସେଟା କାଢ ନା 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 କିଛି ଉଠାଅନି କିଛି ଉଠାଅନି ତମର ନିଶିକାନ୍ତ ମହାନ୍ତି କିଏ ଆଇଲାନି ଆଉ ଆହୁରି ରେବତୀ ବେହେରା ଆଉ ଶଶିରେଖା ବେହେରା ଆଉ ରମାକାନ୍ତ ରାଉଳ ମୋର ଆଉ ଚାରି ଜଣ ଆସେ ଆରଥର ଲେଟ୍ ଗଲେ ବୋଲି ଏଥର ସମସ୍ତେ ଲେଟ୍ ଗଲେ ମୋର ଆଜି ସକାଳେ ଛଅଟା ବେଳେ ପଚାରିଲେ ବାଛିକ ତୁ ଇଆ ପରେ କାହିଁକି ଖୋଲୁଥିଲୁ କଣ ପାଇଁ ଇଆର ବଡ ଛୁଆର କାହିଁ ଦେଖୁଥିଲୁ କଣ ଖାଇବାକୁ ଫେରିଲାନି କାଲି।
ଆମ ଘର କଥା ଟିକେ ନେଇଦେଇକି ଦେଇଦେବ ଆସନି ଟିକେ ଦୁଇଟା ଟ୍ରେନ୍ ନେଇକି ଆସନି ମୁଁ ଦେଇଦେବି କହିଲେ ଆମ ସେବାଟ ଗଲା ବେଳକୁ ଦେଇଦେଇକି ପଳେଇ ଆସ ଦୁଇଟା ଟ୍ରେନ୍ ନେଇ ହଁ ଦୁଇଟା ଟ୍ରେନ୍ ନେଇକି ଆସିଥିବ ସେଇ ବାଟ ଗଲାବେଳକୁ ଆମ ଘର କଥା ଶୀଘ୍ର ଆସ ଟିକେ କୋଉଠି ହେଇଥିଲ ହଁ ଟିକେ ଆସ ଶୀଘ୍ର ଆସ ଟିକେ ହଁ ପଳେଇ ଆସ ଟିକେ ଆଉ କେମିତି ପଳେଇ ଆସ ଗଲାବେଳକୁ ଆମ ବାପା ନା ତୁମେ ଆସୁ ନେଇକି ଦୁଇ ଦେଇ ସେବାର ପଳେ ହଉ ହଉ ମଟନ ଭିତରେ ଭାଇ ମୁଁ ଚାପିଥିଲି ପଲିକିରା କାଲି ମୁଁ ଖାଇଥାନ୍ତା ଦେଶୀ ଚିକେନ ନେଇଥିଲି ସେଦିନ ଖାଇବା ନ ଖାଇଟା ସେମାନେ ସବୁ ଆଳୁ ଝୋଳ ଝୋଳ କରିଦେଇଥିବେ ଅଟୋ କୋଉଠି ଗାର ଅଟୋ ପୁଣି ଆସ ନା ଟ୍ରେନ୍ ଦେଇକି ଆସ ନା ସେ ଉପରେ ଘାଟ ତ ନାହାନ୍ତି ଏଇଠି ପକରା ଏଟା ଅଛି ନା ଅଛନ୍ତି ଚାରି ପାଞ୍ଚ ଛଅ ସାତଟା ସାତଟା ଟ୍ରେ କୋଉଟା ନବ ସେ ପଳେଇବ ଯଦି ଗାଡିକି ନେଇକି ଆସିବ ଡ୍ରାଇଭର ଦବ ଫୋନ କରି ଆଣିକି ସିଧା ଦବ ହେଲା ରକାଶରେ ତ ଆକ୍ରମଣ କରୁଛନ୍ତି ଦେଶ ଯାଆନ୍ତି।
चढ़ाऊ कर गोटे अधिक ना मत फोन कर फोन कर मत कह एक्सट्रा कारी दब एक्सट्रा रखी रही मैंने रखी दि मुझे कथबार्ता कारी दबन मुझे छाड़ी तर कौन कर तर नहीं जाऊ कहते कहले से अनुसार गाड़ी चल मुझे गाड़ी शुणी कौन कर देवेन से मना कर जे भी हो गणी छाड़ एक्स्ट्रा कौन पाई दिया ना सभी फोन कर सब हिसाब रही गोटे कौन पाई दब समस्त सामान भली जानता बुढ़ा बहुत मांगे पड़ा दे लगे कपड़ा टाणी भांगी चेज कर चेज कर उल्टा कमे देखि जा गुटे भांगी गुटा टाणी पुणी को चेज कर मुह न खुल हाँ मुह बोल सोड़ा नहीं पड़े डरुआ तम स्त्री पड़नी बहुत मानतीकार ये महत्व लोक ना तमे विमल मैडम कुआर हल मोबाइल टा ना पकड़ दे
ଏଠାରେ ଗୋଟେ ଟ୍ରାକ୍ଟର ତଳକୁ ଓହ୍ଲାଉ ନା କେତେ ଉଚ୍ଚରେ ପକେଇଲେ ମରି ନହେଇବୁ ଅଟକେଇ ଥାଉ ତମେ ଠିଆ ହେଲେ କଣ ହବ ଯା ତମେ ଠିଆ ହେଇଛ ଧୀରେ ଠିଆ ହେଇଛ କୁକୁଡ଼ା ଦବ ଧୀରେ ଠିଆ ହେଇଛ ତମେ ଅଟକେଇଲେ ସିନା ହବ ଧୀରେ ଠିଆ ହେଲେ କଣ ହବ ଗୋଟେ ରଖିଦେଲେ ସେଇଟା ଭାତ ନେଇଯିବ ପଛରେ ପଟି ଅଛି ପଟି ପଟି ଖୋଳ ଖୋଳ ପ୍ରେସ୍ ଶୁଭା ସାହି ଏ ଶୁଣ ଏଇ ଏଇ ଟାଇପ୍ର ପଳିଛି ଆଉ ଗୋଟେ କିଏ ଅଛି ଆଉ କାହିଁ ଦେଖନ୍ତୁ ତାଙ୍କ ଦଶ ଜଣ ରହିଛନ୍ତି ପଚାରେ ଏ ଅର୍ଜୁନ ତମର କେତେ ଚାରି ଜଣ ଶହଟ ହବ ମୋର ହେଲେ ଏଇଠି ସାର ଟିକେ ଦିଅନ୍ତୁ ନା ଏଇଟା ଏ ଅର୍ଜୁନ ସାର ଟିକେ ଦିଅନ୍ତୁ ଆପଣ ନା ଆଜି ବସୁନ ଅର୍ଜୁନ କୁମାର ଜେନା ଅର୍ଜୁନ କୁମାର ଜେନା ମିର୍ଜାପୁର ପଛରେ ଏଲ୍ ଆଇ ଖଜ ପୁରା ଅନେଇକି ରହିଛି ଅଧିକ ରହିବ ମାନେ ନେଇକି ଯିବ ନେଇକି ଯିବ ତାକୁ ଆଣିବା ନେଇ ମୁଁ କହିଲେ ମୁଁ ସବୁ ନେଇଯିବି ତ ସବୁ ତାର ଏଇଟା ସୁବା ସେ ସାର ଫୋନ କରିଦେବି ତୁ ନବୁ ଜୟ ଶ୍ରୀ ଲଙ୍କା କାଁ ଭାଗ୍ୟ ଚିରି ଚୁରା କରିବୁ ଇଏ କରିବୁନି ଏଇଟା ସବୁ ରଖିବି ରେ ମୁଁ ଉର୍ମିଳା ବେହେରା ରମାକାନ୍ତ ବେହେରା ସୁଣ୍ଢିରା ସୁଣ୍ଢିରା ରବୀନ୍ଦ୍ର ବାରିକେ ସାଡ଼ାଙ୍ଗ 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 ରମାକାନ୍ତ ରାଉଳ ସାଡ଼ାଙ୍ଗ ସାତ ଜଣ ରହିଲି ସାତ ଜଣ ସାତ ଜଣ ହେଲା ଦୁଇ ତିନି ନା ଚାରି ନା ପାଞ୍ଚ ଛଅ ସାତ ଇଏ ରହିଛନ୍ତି ସାଡ଼ାଙ୍ଗ ସବୁ ସାଡ଼ାଙ୍ଗ ଗୋଟେ ରହିଛି ସାଡ଼ାଙ୍ଗ ଦୁଇଟା ତମ ଗାଁର ଗୋଟେ ସାରୁ ଗାଁ ହେଉଛି ଗୋଟେ ମାଣତ୍ରୀ ମାଇକି ଆଉ ଗୋଟେ ସୁନ୍ଧିରା ରହିଛି ଦୁଇଟା ରମାକାନ୍ତ ରାଉଳ ଗୋଟେ ସାଡ଼ାଙ୍ଗ କିଛି କହିବୁନି ହେଲା କିଛି କହିବୁ ଜୟ ଶ୍ରୀ ଲଙ୍କା ରେ ଦେଖ ସିଗ୍ନେଚର କର ଜୟ ଶ୍ରୀ ଲଙ୍କା ନା ନା ସେ କର
ଲେଖିଦେବ ଜୟ ଶ୍ରୀଲଙ୍କା ଇଂଲିଶ ଯାହାଥିରେ ଲେଖେ କି କଲମ ରଖିଛୁ ଏଟା କାର ଏଟା ମୁଣ୍ଡରେ ଖରାପ କି ଏଟା ଏଇଟା ଯିବ ଠିକ ପରା ସେଠୁ ଅଫିସ କାହାର ହେଉଛୁ କାହିଁକି ତ ଏଇଠି ଗାର ହବ ନା ସେ ଗାଳି ଶୁଣିଥିଲେ କିଏ କଣ ଆମେ ଗାଳି ଶୁଣିଥିଲେ ପୁରା ଥର ଗୋଟେ ଗାର ଦେଲା ଆଣିକି ଏଇଠି ଗାର ଦେଲା ନ ଚାଲିଛୁ ବୋଲି ଖଜ ଭଳିଆ କାହିଁ ହେଲାଣି ଖଜା ଭଳିଆ ଖଜ ତାର କିଛି ଗ୍ଲୋଭସ କିଏ ଦେଲା ଅସୁବିଧା ହବ କିଛି ବୁଝିପାରୁନାହାନ୍ତି ନିଜ ଗାଡ଼ିରେ ତ କିଣା ନାହିଁ ଜାଣିଥିଲ କାହିଁକି ଘରକୁ ଦିଆଯାଏନି ତମେ ଦେଇ ଦଉଛ ନା ଆଜଲା ଦେଇଛ ନା ନିଜ ଗାଡ଼ିରେ ତ କିଣା ନାହିଁ ନା ସେ ଗ୍ଲୋଭସ ଦେଇଦେଲ କି ଦବା କଥା ଜାଣିଛ ନା ଦବା ସବୁ ଦବନି ଅସୁବିଧା ହେଇଛି ପ୍ରୋବ୍ଲେମ ବହୁତ ଭଲ ପାଇଁ କହୁଛି ସବୁ ଦବା ଥିଲା ଦେଖିଲା ବେଳେ କଣ ହବ ଏ ଇଏ ଗୁଡା ଉଡ଼ିଲେ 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 ପୂର୍ବରୁ କାଗତ କରିଥିଲେ ହେଇ ତିନି ନବେ ଶହେ ପାଞ୍ଚ ଇଏ ହଉଛି ଉଣେଇଶ ଶହେ ପଚିଶ ଶହେ ପାଞ୍ଚ ଉଣେଇଶ ଶହେ ଚବିଶ ଚବିଶ ହେଇଗଲା ତ ପଚିଶ ସତା କେତେ ହଁ ପଚିଶ ଶହେ ପଚିଶ ହେଲା ତ ଠିକ ଅଛି ଛଅ ଜଣ ପାର ହେଇଗଲେ ହଁ ଦଶଟା ଲେଖା ଦବ କୋଡ଼ିଏଟା ଲେଖା ଦବ ଦରକାର ବର୍ତ୍ତମାନ ହରିପୁରକୁ କୁହ ହରିପୁର ଫୋନ କର ଏକ୍ସଟ୍ରା କାହାରି ଦେଇନ ନା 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 ଏକ୍ସଟ୍ରା କିଛି ବାବା ଏଥର ମାରିବ ଆଣୁଛନ୍ତି ସର୍ଟ କରିବି ମରିଯାଉଛ ଦିଟା ବା ହେଲା କେତେ ଶହେ ଛବିଶ ଟା ବାତା ଦିଟା ମରିଛନ୍ତି ମାନେ ଏ ହରିପୁର ଫୋନ କର ହରିପୁର ଫୋନ ଲଗା ମୁଁ ବାହାରେ ବୁଲେ ଆରେ ମୋର ଆଡ଼େ ତିନିଶହ ଟଙ୍କା ଲେଖା ପୁରା କଳା କୁକୁଡ଼ା ଦେଲା ପୁରା ଏକ୍ସଟ୍ରା ବାହାରି ଆସ ସେଇଠି ତ ହଁ ବଢିଆ ଟେଷ୍ଟ ନା ମୁଁ ଛୁଟି ଚବିଶ ଟଙ୍କା ଶହେ ଚବିଶ ଟଙ୍କା ଦେଢ଼ଶହ ଦରକାର
ମର୍ଦ୍ଦାନ ରହିବନି ଆମର ଏଇ ଆଉ ଦୁଇ ଜଣ ଆସିବେ ନାଇଁ ତମେ ବାହାରକୁ ଯାଇପାରିବନି ମୁଁ ଆଉ ଦେଇପାରିବିନି ମୁଁ ତାକୁ ସାତଟା କାଢ଼ିବି ଦଶଟା କାଢ଼ିବି ହ୍ୟାଲୋ ମନା କରିବ କ'ଣ ପାଇଁ କିଛି ବୁଝିପାରୁନୁ କି ତୁ ସେ କାଲିକି ସେ ଆଣିବ ଯୋଉ ପ୍ରକାଶ ପଚିଶଟା ଯୋଉ ମେନ୍ ବିଷୟର ସେଇଟା ସେ ନେଇଯିବ ସାର୍ ସେଠି ସେ ମଧୁପୁର ଦେଇଦେବ ତାକୁ ସେ ତାକୁ ମଧୁପୁର ଆସି ନେଇଯିବ ସେ ଲୋକଟା ବୁଝିପାରିଲା ନାହିଁ ପ୍ରକାଶ କାଲି ଆଣିବ ବୋଲି କହିଛି ନା ସରିଲା କାଲି ସେ ହିସାବ କରି ଦେଇନଥିଲା କି ପ୍ରକାଶ ଘର କହୁଛି କରିଛି ବା ସେ ଡିଷ୍ଟ୍ରିବ୍ୟୁଟ କରୁଛି ସେଇଟା କଥା କହିଦେଲେ ହଁ ତାହେଲେ ସୁଭାଷ ସାର ଅଛନ୍ତି ସୁଭାଷ ଭାଇ ତମର ନେଇ ଯାଇଛ ନାଇଁ ମୋର ଆସୁଛନ୍ତି ନା ତୋର ଚିଆଁ ନେଇଯିବୁ କାଲି ମୁଁ ମନା କରିଦେବି ତୋ ଚିଆଁଟା କାଲି ତୁ ନେଇଯିବୁ ଆଲୋକ ଦେଇଦେଉନୁ ଟଙ୍କା ଦୁଇଶହ ଦେଇଦେଉନୁ ଦେଇଦେବ ମୋ ପୁଅ ଆସିଲେ ତାର ପୁରେଇବ କାନ ତାର ଆସିଲେ ପୁରେଇ ଦବ ଚାର୍ଜ ବସେଇ ଦେବ ଦେଇକି ରଖିଦେଇ ପଳେଇବ ମେଡିକାଲ ଛୁଟି ହାଫଟା ହେଲାଣି କି ବାରଟା ହେଲାଣି କି ଏଗାରଟାରେ କିଏ କହିଲା ଶନିବାରଟା ଏଗାରଟା ବନ୍ଦ ହାଫ ବାଜେ ଛୁଟି ଆରେ ଫୋର୍ ସାଟର୍ଡେ ପରା ରବିବାରିଆ ମତେ ପାଠ ପଢଉଛି ସେପଟେ ଦେଇଦେ ସେପଟେ ପିଲା ଦେଇଦେ ତମର ନୀଳଗିରି ନା ସଜନାଗଡ ସଜନାଗଡ ତ ଡାକୁଗୁଡ଼ା ପ୍ରବଳ ସକାଳୁ ଚା ପଇଲା ପେଟ୍ର ଏଠି ବି ଚା ପଇଲା କାଠିଆ ଶସ୍ତାରେ ରହୁଛି ଅଞ୍ଚଳ କାଠିଆ ଏଇ ଆଳୁ ପିଆଜ ସବୁ ଶସ୍ତାରେ ରହିଛି ସବୁ କିଣା ରେଟ୍ ମୁଁ ତାରି ପାଖରୁ ଆଣୁଛି ଆରେ ହାତରୁ ବୁଝି କାହିଁକି 40 ଟଙ୍କା ଲେଖା ଗୋଟେ ଜିନିଷ ମୁଁ ଗୋଟେ କଥା ପିଆଜ କହିଲେ 35 ଟଙ୍କା 30 ଟଙ୍କା ପିଆ ପାଖରେ 20 ଟଙ୍କା ଲଗେଇଲା ମୋର ମୋର ରାଣ 3 କିଲୋ ହେଇଛି ପିଆଜ ପଚାରିବୁ ତ ଏଇଥିପାଇଁ ତ କାଠିଆ ବହୁତ ଭଲ ପାଇବୁ ଆଳୁ ବି କମ ରେଟ୍ ହଁ ଆଳୁ 1.5 କିଲୋକୁ 15 ଟଙ୍କା ନା ଏଠି 15 ଟଙ୍କା 20 ଟଙ୍କା ଏଠି ଦେଖୁଛ 16 ଟଙ୍କା କେଜି ଆରେ 16 ଟଙ୍କା କେଜି ପରା ହାଟରେ ମୁଁ ନିଜେ ବୁଝିଦେଇଛି ଆଉ ତୁ ଜିନିଷ ବାରମ୍ବାର ସେ ପୁରା ଲଗେଇଦେବ କିଣା ରେଟ୍ର ଟୋଟାଲ କିଣା କିଣି କିଣି ଯଦି ଦେଇଦେବ ଭଲ ଛୁଆଟା।